ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ସକାଳୁ ଡ୍ୟୁଟି ଥିଲା। ସତରେ ବହୁତ କଷ୍ଟ ଲାଗୁଥିଲା ଏତେ ସକାଳୁ ଉଠି ଆସିବା ପାଇଁ। ଆଜି ଆଙ୍କର ମକର ସଂକ୍ରାନ୍ତି ଥିଲା। ସେ ବାଟରେ ଆସିଲା ବେଳେ, ଯେହେତୁ ସଂକ୍ରାନ୍ତି ପାଇଁ ସେ ରଙ୍ଗୋଲି ପକାଉଥିଲା ମୋ ସାଙ୍ଗଟାଏ, ତ ମୁଁ ଭିତରକୁ ଏବେ ଏଣ୍ଟ୍ରି କଲି ମର୍ଣ୍ଣିଂରୁ। ଭଗବାନ, ଜମା ବି ଇଚ୍ଛା ହେଉନଥିଲା ଏତେ ସକାଳୁ ଡ୍ୟୁଟି ଆସିବା ପାଇଁ, ବଟ୍ ଆସିବାକୁ ତ ପଡ଼ିବ ନା, ଯେହେତୁ ଡ୍ୟୁଟି କରୁଛି। ତ ଫେର ଆସିଲି। ଆସିଲା ପରେ ଫାଇନାଲି କ୍ଲୋଜ୍ ଥିଲା ଭିତରେ, ତ କଷ୍ଟମର୍ ବି ଏଣ୍ଟ୍ରି ହେଇନଥିଲେ, ଯେହେତୁ ଏତେ ମର୍ଣ୍ଣିଂ ଥିଲା। ତାପରେ ମୁଁ ଗଲି ମୋ ସେକ୍ସନ୍କୁ। ସତରେ କେତେ ନିଦ ଲାଗୁଛି ୟାର, ଏତେ ନିଦ ଲାଗୁଛି, ମନ ହେଉଛି ଏଇଠି ହିଁ ଶୋଇପଡ଼ିବା ପାଇଁ। ତାପରେ ମୁଁ ଟିକେ ଆସିଲି ମୋ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ଏ ଦୁଇ ଜଣ ହେଉଛନ୍ତି ମୋର ଫ୍ରେଣ୍ଡ, ସେକ୍ସନରେ ଯେଉଁଠି ମୁଁ କାମ କରେ। ତ ମୋତେ ଏମାନଙ୍କ ସହିତ ମଜା କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ସେ କ'ଣ କହୁଛନ୍ତି। ऐसा पोज दे रहे हैं मेरे को। ये भी उसका दो दो बॉयफ्रेंड है। इसका चार है, इसका इसका पाँच है, क्योंकि देखने के लिए थोड़ा सुंदर है ना, इसीलिए। नहीं, तुम सुंदर है, इसलिए तुम्हारे चार है। ଫାଇନାଲି ଆମର ଏମିତି ମଜାମସ୍ତି ସରିଗଲା। ତାପରେ ଆମ ଷ୍ଟୋରକୁ ଆଜି ଗୋଟେ କ୍ୟୁଟ୍ କ୍ୟୁଟ୍ ଆସିଥିଲା, ବଟ୍ ସେ ବହୁତ ଡରି ଯାଇଥିଲା, I think. କିଛି କହୁନଥିଲା। ମୁଁ ତାକୁ ମୋ ପାଖକୁ ନେଇକି ତାକୁ କୁଣ୍ଡେଇକି ଧରି କହିଲି, "ହାଏ କୁହ, ହାଏ କୁହ।" ସେ କିଛି ବି କହିଲାନି। I think ବହୁତ ଡରି ଯାଇଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଆସିଥିଲା। ବଟ୍ ମୋତେ ଛୋଟ ଛୁଆଙ୍କୁ ଧରିବା ପାଇଁ ବହୁତ ଭଲ ଲାଗେ। ସେ କିଛି ବି କହୁନଥିଲା। ମୁଁ ତାଙ୍କ ସହିତ କଥା ହେବା ପାଇଁ ବହୁତ ଟ୍ରାଏ କଲି, ବଟ୍ ସେ କଥା ହେଲାନି। ଛାଡ଼, ଯାହା ବି ହଉ। ତାପରେ ଆଜି ମକର ସଂକ୍ରାନ୍ତି ପାଇଁ ଆମ ଷ୍ଟୋରରେ ଭଗବାନଙ୍କୁ ପୂଜା କରିଥିଲେ ଏଇଠି ଏମିତି। ତ ମୁଁ ଦେଖିବାକୁ ଆସିଥିଲି ଏମାନେ କ'ଣ କରୁଛନ୍ତି। ଚାଲ ଦେଖିବା। ଆରେ, ଏଇ ଚୋରଣୀ ଦୁଇ ଜଣ ଏଠି ଲୁଚି ଲୁଚିକି ହିଁ ଭୋଗ ଖାଉଥିଲେ। ଛାଡ଼, ସେ ଯାହା ବି, ମୁଁ ତ ଯାହା ବି କହିଲେ ସେମାନେ ବୁଝିପାରିବେନି ନାହିଁ, କାହିଁକିନା ମୁଁ ଓଡ଼ିଆରେ କଥା ହେଉଥିଲି, ତ ଓଡ଼ିଆ ସେମାନେ ବୁଝିପାରନ୍ତି ନାହିଁ। ତାପରେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ପାଖରେ ଥିବା ରେଷ୍ଟୁରାଣ୍ଟକୁ ଆସିଥିଲି ଖାଇବା ପାଇଁ। ଏଠି ଭେଜ୍ର ହିଁ ଖାଇଥିଲି, ଭଲ ଥିଲା ଟେଷ୍ଟ। ତାପରେ ମୁଁ ରିଟର୍ଣ୍ଣ ଆସିଥିଲି ଡ୍ୟୁଟିକି, ଯାଉଛି ଡ୍ୟୁଟି କରିବି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବର୍ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।